ମୋ ଭିडिଓ ଦେଖୁଥିବା ଲୋକଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ। ଯାଉଛି ମୁଁ ଆଜି ଟିକେ ମୁହଁଟାକୁ ବ୍ଲିଚ୍ କରିଦେବି। କିଏ କହୁଛି ଭଲ, କିଏ କହୁଛି ଖରାପ, ଯାହା ହେଇଥିବ ଆଉ। ମୁଁ ନେଇଯାଇଛି ନେଚର୍ସର ଗୋଲ୍ଡେନ୍ ବ୍ଲିଚ୍। ଏଠି ତ ଦେଖୁଛନ୍ତି ଭିଡ଼ିଓରେ ଆଉ ଯାହା ଲେଖା ହେଇଛି ଆପଣମାନେ ପଢ଼ି ନେବେ ଆଉ କ'ଣ। ବ୍ଲିଚ୍ରେ ଆସିଯାଇଛି କ'ଣ ଗୋଟେ ହାଇଲାଇଟର ପାଉଡର ଆଉ ଗୋଟେ କ'ଣ କ୍ରିମ୍। ମୁଁ ଏବେ ସେ ଦୁଇଟା ଯାକକୁ ବାହାରକୁ କାଢ଼ି ନେଇଛି। ତା ସହିତ ଗୋଟେ ଆସିଛି କ'ଣ କ୍ରିମ୍କୁ ମିକ୍ସ କରିକି ମୁହଁରେ ଲଗାଇବା ପାଇଁ। ଏବେ ମୁଁ ସେ ଦେଇଥିବା ଗୋଟେ ଖୋଳରେ କିଛି କ୍ରିମ୍ କାଢ଼ି ନେଇଯାଇଛି। ସେ ଛୋଟ ଡବାରେ ଥିବା ପାଉଡରକୁ ସେଥିରେ କିଛି ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଆମେ ତାକୁ କିଛି ସମୟ ରଖିଦେବା। ରଖିଦେଲା ପରେ ଦେଖିବେ ଆପଣମାନେ ମୁଁ ଯେମିତି ମୁହଁରେ ତାକୁ ଲଗାଉଛି ସେଇ ସାହାଯ୍ୟରେ ଆପଣ ବି ସେମିତି ଲଗାଇ ପାରିବେ। ଏବେ ଦେଖନ୍ତୁ ମୁଁ ଲଗାଉଛି ମୁହଁରେ, ଏବେ କମ୍ପ୍ଲିଟ୍ ହେଇଛି। ତାକୁ 15 ମିନିଟ୍ ଛାଡ଼ି ଦେଇଛି ଶୁଖିବା ପାଇଁ। ସେ ଆରାମସେ ଭଲ ଭାବରେ ଶୁଖିଯିବ। ଶୁଖିଗଲା ପରେ ଆମେ ତାକୁ ଗୋଟେ ଓଦା କପଡ଼ାରେ ଭଲ ଭାବରେ ପୋଛିଦେବା। ଦେଖନ୍ତୁ ମୁଁ ପୁରା ଏବେ ପୋଛି ଦେଇଛି। ମୁହଁଟା ଟିକେ ଗ୍ଲୋ କରୁଛି ନା। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବାକୁ ଭୁଲିବେନି।